नमस्कार, गुड मॉर्निंग अर्गस सुपरफास्ट को स्वागत करछु मु स्वप्ना। आरंभ करबा खबर अभियान। साउदी अरब रे फसी रहिछंती पांच ओडिया श्रमिक। एही पांच जन प्रवासी श्रमिकंकु जने होटल मालिक निर्यातना देउथबा अभियोग होईछि। होटल रो मालिक एवं तांको पुओ ही श्रमिक मानंकु अकथनीय निर्यातना देउथबा अभियोग होईछि। साउदी अरब रे थिबा भारतीय एम्बेसी रे एनी अवगत कराइछंती ग्लोबल ओडिया डायस्पोरा रो प्रतिष्ठाता निर्देशक डॉक्टर अरुण कुमार पहराज। 8 घंटा 9 घंटा ड्यूटी एठी 18 घंटा 20 घंटा ड्यूटी करेला तापरे ना खाइबा को दोची ना पीबा को दोची। कोरोना रे बहुत हैरान कला खाइबा को नहीं पीबा को नहीं। तापरे आमे जदी ताकू विरोध करलु कहिनु ए करलु तो दीटा पिलां को नारे केस पकई देची। आमे दिनि जणों को नारे होरूप लगे देची। आमे जानि नथिलु एबे आमे ये जानिलु जे केस दुटा पिला ना केस कर देची आउ तीनटा पिला ना हुरूप लगे देची। आमे बहुत असुविधा अच्छु। इंडियन एम्बेसी को आमे तीन मास हला सब कहिलु से आज पर्यंत किसी रेस्पॉन्स नहुना। हम भाई 20 घंटा काम नहीं कर सकेंगे तो हमको और भी टॉर्चर करना लगा। तो हमने दो आदमी के नाम में ऐसा झूठा मूठा केस डाल के रखा है और तीन आदमी जो हैं उनके नाम में हुरूप डाल के रखा है। जब हम उसको बोले कि भाई हमारे नाम में ऐसा झूठा मूठा केस डाल के रखा है, हम जब बोले कि 20 घंटा काम करना है करो नहीं तो मैं पुलिस को दे दूंगा, हम फिर बर्दाश्त करके काम करें। करने के बाद में हमारे इंडियन एम्बेसी से हम रब्ता करें, जब इंडियन एम्बेसी से रब्ता करें तो वो कोई सुनवाई नहीं करा। हमारे अरुण कुमार सार जो हैं हम उनको अपील करें, वो अपना हेल्प करने के लिए हम उनसे जब मदद मांगे तो वो अपने इंडियन एम्बेसी को लेटर दिए। जब इंडियन एम्बेसी अपने को एक सोशल वर्कर दिया तो बोला कि तुम लोग आओ, हम तीन आदमी जिद्दा में हैं और दो आदमी जो हम हैं तो हमारे नाम में जो केस डाला है हम रियाद में हैं। हम एक महीने का जमाना हो गया अभी हमारा कोई सुनवाई नहीं हो रहा। अर्गस टीवी चैनल को मोर अशेष धन्यवाद ज्ञापन करुच्ची। तांक प्रयास रे आम जो 9 जन ओडिया श्रमिक भाई माने ओमान रे फसी रहिथिले सेमाने फेरी आछंती, किंतु एथर मु टिके विचलित होई पड़ी कारण न आम पांच जन ओडिया भाई साउदी अरब रे फसी रहिछंती। ताको पई मु विभिन्न प्रकार कम्युनिकेशन गवर्नमेंट चैनल सहित करि सारछि, किंतु ए पर्यंत सेमाननकु कोनोसी भी कोनो सहाय्य मिली नाही। से एथिरे आम ऑनरेबल मिनिस्टर धर्मेंद्र प्रधान महोदय मध्य हस्तक्षेप करिछंती आउ सी भी चिट्ठी लिखछंती, किंतु ए पर्यंत आम पिला माने सेठी गोटे मस्क रे पड़ी रहिछंती बहुत दयनीय अवस्था रे। तांको एक्चुअली तांको एम्प्लॉयर तांको अगेंस्ट रे फॉल्स केस करछि आउ तांको बंधुआ मजदूर भलिया खटेया को चेष्टा करथला, सेटा विरोध कला बेलू तांको नारे से माने केस करथले आउ से माने बहुत असुविधा रे अछंती। मु आपनको चैनल माध्यम रे केन्द्र सरकार आउ राज्य सरकार को अनुरोध करछि जे शीघ्र हस्तक्षेप करी तांको मानको जेमती आमो तांको भिटामाटी को फेरे आनंतु। पाठ्यक्रम रे नाम लेखाइबा पई प्रकाश पाइला ओजेई प्रोविजनल मेरिट लिस्ट 4766 पिलांको तालिका प्रकाश पाइछि। अभियोग लागि 2 दिन समय रहिछि, असंता 27 तारिख रे चूडांत तालिका प्रकाश करिवो ओजे। पुरी कणाश्रय अमानवीय कांड, मरिगला मानवीकता एक गर्भवती कुकुर को मरणांतक आक्रमण। 2 दिन हेबो जंत्रणा रे छटपट हेउछि कुकुर। कुकुरर गर्भाशय गभीर आघात लागिथिबा कहिछन्ति डाक्टर। एक पोषा कुकुर को दीपक भुजु बल एवं तांको मां मरणांतक आक्रमण करिथिबा थाना रे अभियोग करिछन्ति कुकुरर मालिक। राजधानी 2 नाबालिका को गिरफ्त कला खारबेल नगर पुलिस। नाबालिका 2 जन घरे न जणाई छत्रपुर ट्रेन जोगे भुवनेश्वर चली आसथिले। नाबालिका को उद्धार करबा परे सेमनको परिवार लोकंको हस्तांतर करछि खारबेल नगर पुलिस। 3:30 तो हमरो मुखाया वाला टाइम रे सुनली, तापर तो हम कदम रे मु कहली आगे मु जाऊ छी भाई, हम पिलानु मु कहि गिर गली जाइ तो बस रे चढ़ चुके ना। ओके, एथि आपण एथि केमदि जानले कोन आसले केमदि? मते सडू फोन कलो जे भोनछर रे कोन पिला छि थाना रे। के फोन कला? के फोन कर? हमर घरु घर लोग। घर लोग के जानले? आ तां फोन करते के करते मु केन कोइ। पुरी जिलापालंक अध्यक्षतारे सेवायत कल्याण सब कमिटीर गुरुत्वपूर्ण बैठक। बैठक रे सेवायतंकु मागणा चिकित्सा औषध सेवा जोगाइबाकु दोळ बेदी कोणरे
निरामय केन्द्र खोलिबापाई निष्पत्ति नियाजाइछि। सेहिपरि बार्धक्य विधवा और भिन्नक्षम भत्ता उपरे आलोचना होइछि। जेउमाने पांच वर्ष निरवच्छिन्न भाव महाप्रभु सेवा करिछन्ति सेमानंकु अग्राधिकार दियाजिब। सेहिपरि विजु स्वास्थ्य बीमा योजना सबु सेवायतंकु सामिल करिबाकु प्रस्ताव दियाजाइछि। सबु प्रकार वेलफेयर स्कीम जो सेवायत मानंकर चालू रहउछि जेंति ओल्ड एज पेंशन तंत्रा विडो पेंशन सीनियर सेवायत मानंकर सुविधा स्कॉलरशिप व्यवस्था एजुकेशन मैरिज इनसेंटिव ये सब उपर डिस्कशन करा जो हाउसिंग जो स्कीम वर्तमान गवर्नमेंट तरफ कराऊँगी। सिमिलरली जो से कोविड समय रे जो अलग अलग वेलफेयर मेजर्स और कौन कौन करवा कथा ये सब जिन बहुत भल डिस्कशन होती और आम सब जिन बर्तमान कार्यकारी करने जो पिंका गोटे इन्सुरांस व्यवस्था थी मेडिकल इन्सुरांस सेटा देखा गला जे आम जो विजु स्वास्थ्य योजना अच्छी ताकू कम बेनिफिट पाँच तेणु यहीटा को यही स्कीमटा को ता सहित जोड़ापे गोटे निष्पत्ति गवर्नमेंट को मुव कराब एवं गवर्नमेंट रो उद्देश्य अच्छी सेवायत मैंने अधिका पात बोली बेनिफिट तेणु से मोस्टली ग्रहणीय हम सरकार। द्वितीय जिनस है निरामय जो अच्छी गवर्नमेंट रेटा आम जो अच्छी सेन्टरटा अच्छी बड़ापंडा आम दोल विद्युत जो अच्छी सेठी निरामय तरफ फ्रीली मेडिसिन दिया दिहब। साधारण परिवारु राजनीति मैदान निजर शिक्षा को आधार करी करिवे समाज सेवा अंटा भिड़िलेनी प्रार्थी लक्ष्य सरकारको योजना को सठिक भावे सठिक हिताधिकारी पाखे पहुंचाइबा निर्वाचन जेउठि वंशानुक्रमिक सेठि जने साधारण परिवार महिला निजर शिक्षा और समाज सेवार उत्कंठा को पाथेय करी मैदान को ओल्लाई वास्तव में रबर स्टांप नही योजना को ठीक लोक पाखे पहुंचाइबा को अंटा भिड़िंट महिला सरपंच प्रार्थिनी इतिश्री त्रिपाठी से ता स्वामी ना न चिन्हतु से लोक को डायरेक्ट पचारत तुम्हें आम कौन तुमको भोट दबु तुम्हें कौन पर आसीच तुम कौन करम लगे तेणु आमको प्रथम काम है आम एठी कैंडिडेट बाछवा तो पांच वर्ष आम कानी आम पैसा नहींक्र भोट दबानी कि पैसा देकर कम करवानी आम योग्य कैंडिडेट बाछवा योग्य लोक हाथ में शासन दबा आम कम आम अधिकार आम यहाँ हूँ स्वायत्त शासन आम निज आयतरे शासन। नामांकन पत्र में चंचकता अभियोग थानार द्वारस्थ हेले सरपंच प्रार्थिनी अनुगुल जिला छेंडीपदा ब्लॉक पात्रपड़ा पंचायत रे नामांकन पत्र चंचकता अभियोग नहीं थानार द्वारस्थ हेले सरपंच प्रार्थिनी नामांकन पत्र दाखल करी किंतु से नामांकन पत्र भूल कौन अच्छी से काटे सरकार किसी उच्चस्तरीय तदंत करा चाहिए। पुणि चमकिले नवरंगपुर जिलार बनिता दास प्रधानमंत्री राष्ट्रीय बाल पुरस्कार रे पुरस्कृत हेबे। बनिता दास क्षुद्र ग्रहर आविष्कारक भावे बनिता दास सम्मानजनक प्रधानमंत्री राष्ट्रीय बाल पुरस्कार पाई मनोनीत होती। प्रधानमंत्री नरेन्द्र मोदी आवासी माध्यम रे देशर विभिन्न छात्र छात्री एवं बनिता वार्तालाप करते प्रधानमंत्री बनिता सफलता संपर्क में आलोचना करते आसंता साधारणतंत्र दिवस रे तांकु पुरस्कार स्वरूप 1,00,000 टंका ओई प्रमाणपत्र प्रदान करा जबो बोली जानकारी। प्रधानमंत्री राष्ट्रीय बाल पुरस्कार 2022 पई मोर सिलेक्शन हेतिला आ मु एथि पई बहुत खुशी अछि। मो संगरे 29 स्टूडेंट्स मनोर सिलेक्शन हेतिला आ इनोवेशन फील्ड रे मते अवार्डटा जे दिया गला पीएम को सहित वीडियो कॉन्फ्रेंसिंग माध्यम रे मु ताको सहित थिली। डेफिनेटली मोर जो स्वप्न रही मु बड़ हो गोटे स्पेस साइंटिस्ट हेबी बोली पीएम आज मते ताप बहुत इंस्पायर कर बड़ हो इसरो रे सर्व करने को चाहूँगी मोर कंट्री को आई मु बहुत प्राउड फील कर। जाजपुर जिला बिंझारपुर थाना कल्याणपुर ग्रामर युक्त दुई छात्री को अपहरण अभियोग अपहरण पछरे स्थानीय गांव राजकुमार साहू का हाथ थिबा अभियोग होईछि। गत जनवरी 8 तारीख रे छात्री जनक परीक्षा देबाकु जाय आउ घर को फेरी नथिले चारिआडे खोजाखोजी करबा परे ताकर कोनोसी पत्ता न मिलिबारु परिवार लोके बिंझारपुर थाना रे लिखित अभियोग करिछंती बोलिकि गोटे पिला आम गांव रे से ड्राइवर
ଗାଡ଼ି ଚଲାଇ ସିଏ କଲେଜରୁ ଆସି ନେଇଯାଇଛି। ଖୋଜାଖୋଜି କଲା ପରେ ତା ଖବର ପାଇଲୁ। ପାଇଲା ପରେ ଆମର ଗ୍ରାମବାସୀ ମୋତେ ପ୍ରତିଶ୍ରୁତି ଦେଲେ ପିଲାକୁ ଡକାଇ ଆମେ ଗୋଟେ କିଛି ନିମାଶା କରି ଲେଖାପଢ଼ି କରିମୁ, କିନ୍ତୁ ସିଏ ବୁଝିଲେନି କିଛି। ଥାନାକୁ ଆସିଲି, ଥାନାରେ ଆଜିକି 10 ଦିନ ହେଲା କେସ୍ ଦେଲେଣି, କୌଣସି ତଦନ୍ତ ନେଉନାହାନ୍ତି କି ମୋ କଥା ଶୁଣୁନାହାନ୍ତି। ହେଇ ଖୋଜୁଛୁ, ହେଇ ତଦନ୍ତ କରୁଛୁ, ଏଇଆ କହୁଛନ୍ତି ଆଉ। ମୁଁ ନ୍ୟାୟ ଚାହେଁ, ମୋ ପିଲାକୁ ଚାହେଁ ଆଉ। ଭଦ୍ରକ ଅବକାରୀ ଓ ତିହିଡ଼ି ଅବକାରୀ ବିଭାଗ ଦ୍ୱାରା ପିରାହାଟ ଥାନା ଓ ତିହିଡ଼ି ଥାନା ଅଞ୍ଚଳର ବିଲଣା, ବୋଡ଼କ, କୁବେରା ଓ ସଦାନନ୍ଦପୁର ଗ୍ରାମରେ ଚଢ଼ାଉ କରାଯାଇ 14 ଲିଟର ବିଦେଶୀ ମଦ ଓ 120 ଲିଟର ଦେଶୀ ମଦ ଜବତ ହୋଇଛି। ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ବ୍ଲକ ଅଧୀନସ୍ଥ କେଦାରପୁର ପଞ୍ଚାୟତର 1 ନମ୍ବର ୱାର୍ଡର 55 ଜଣ ଲୋକଙ୍କର ଭୋଟର ତାଲିକାରେ ନାମ ନାହିଁ, ତେଣୁ ସେମାନେ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇପାରିବେ ନାହିଁ। ଏହାର ପ୍ରତିବାଦରେ ୱାର୍ଡର ମହିଳାମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କ ନାମ ଭୋଟର ତାଲିକାରେ ସଂଯୋଗ କରିବା ପାଇଁ ନିବେଦନ କରିଛନ୍ତି। ବର୍ତ୍ତମାନ ସୁପରଫାଷ୍ଟ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବୁଲେଟିନ୍କୁ ସ୍ୱାଗତ। ଆହୁରି 2 ଦିନ ବର୍ଷା ପରେ 27ରୁ ରାଜ୍ୟକୁ ଫେରିବ ଶୀତ ଲହରୀ। ଲଗାତାର 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା ଲାଗି ରହିଥିବା ବେଳେ ରାତ୍ରିକାଳୀନ ତାପମାତ୍ରା ବୃଦ୍ଧି ପାଇଛି, ଫଳରେ ଶୀତର ପ୍ରଭାବ କମିଥିବା ଦେଖିବାକୁ ମିଳିଛି। ତେବେ ଆହୁରି 48 ଘଣ୍ଟା ଯାଏ ରାଜ୍ୟର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶା ଉପକୂଳ ସମେତ ଜଗତସିଂହପୁର, ରାୟଗଡ଼ା, କୋରାପୁଟ ଏବଂ କନ୍ଧମାଳରେ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27ରୁ ତାପମାତ୍ରାରେ ହ୍ରାସ ଘଟିବା ସହିତ ରାଜ୍ୟକୁ ପୁଣି ଶୀତ ଲହରୀ ଫେରିବ ବୋଲି ଆଞ୍ଚଳିକ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରମ୍ ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କବିତା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ଆଉ 2 ଦିନ ବର୍ଷା ରହିବ, ପୁଣି 27ରୁ ଶୀତଲହରୀ ପୁଣି ଫେରିବ ବୋଲି ଯାହା ସୂଚନା ରହିଛି, ଅଧିକା ଅପଡେଟ୍ କ'ଣ ଆସୁଛି? ନିହାତି ଭାବରେ ସ୍ୱପ୍ନା, ଯଦି କହିବା କି ବର୍ଷା 2 ଦିନର ବର୍ଷା ପରେ ପୁଣି ଶୀତ ଅନୁଭୂତ ହେବ ବା ଶୀତ ଅଧିକ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଏବଂ ଯଦି କହିବା କି ସ୍ୱାଭାବିକ ତାପମାତ୍ରା ଠାରୁ 3-5 ଡିଗ୍ରୀ ତାପମାତ୍ରା କମିବ ଯାହାଫଳରେ ଶୀତ ବଢ଼ିବ। ଏହା ସହ ଯଦି କହିବା କି 27 ତାରିଖ ପର୍ଯ୍ୟନ୍ତ ବର୍ଷା ମଧ୍ୟ ରାଜ୍ୟରେ ଅନୁଭୂତ ହେବ ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏହା ସହ ଯଦି କହିବା କି 27 ତାରିଖ ପରେ ଶୀତର ପରିମାଣ ବଢ଼ିବା ସହ ଶୀତର ପରିମାଣ ବଢ଼ିବ ଏବଂ ରାତି ତାପମାତ୍ରା କମିବ ବୋଲି ଯାହା କୁହାଯାଉଛି। ଏହା ସହ ଯଦି କହିବା କି କିଛି ଜିଲ୍ଲାକୁ ଆଜି ପାଇଁ କୁହୁଡ଼ି, ବର୍ତ୍ତମାନ ଯେତେ କହିବା 8:30 ପର୍ଯ୍ୟନ୍ତ ଯାହା ରିପୋର୍ଟ ଆସୁଛି ସେହି ସମୟ ମଧ୍ୟରେ ଯେଉଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା କୁହୁଡ଼ି ପାଇଁ, ଏବଂ ଆସନ୍ତାକାଲି ମଧ୍ୟ 10ଟି ଜିଲ୍ଲା ପାଇଁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ, ଏବଂ 27 ତାରିଖ ପାଇଁ ମଧ୍ୟ ଦିଆଯାଇଛି 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କୁହୁଡ଼ି, ଘନ କୁହୁଡ଼ି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ 27 ତାରିଖ ପରେ ଯାହା ଶୀତର ପରିମାଣ ବଢ଼ିବ ବୋଲି କୁହାଯାଉଛି, ତା ସହିତ ଯଦି କହିବା ଯାହା ବର୍ତ୍ତମାନ ଶୀତ ଯଦିଓ ଅନୁଭୂତ ହେଉନାହିଁ, କମ୍ ଅନୁଭୂତ ହେଉଛି, 27 ତାରିଖ ପରେ ଶୀତ ଅଧିକ ଅନୁଭୂତ ହେବ, ଏବଂ 26 ତାରିଖକୁ କିଛି ଜିଲ୍ଲାରେ ମଧ୍ୟ ବର୍ଷା ଯାହା କୁହାଯାଉଛି କି 1-2 ସ୍ଥାନରେ ବର୍ଷା ଅନୁଭୂତ ହୋଇପାରେ, ବା ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କବିତା, ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହିଛି ଯେ ଆହୁରି 48 ଘଣ୍ଟା ଯାଏଁ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ତେବେ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି? ଦେଖନ୍ତୁ, ଯଦି କହିବା ଗତକାଲି କଥା ଯଦି କହିବା, ଗତକାଲି ମଧ୍ୟ ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁର ଏହିସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା, ଏବଂ ଯେଉଁ 48 ଘଣ୍ଟା ଆସନ୍ତା 48 ଘଣ୍ଟା ପାଇଁ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି ବର୍ଷା ଅନୁଭୂତ ହେବ, ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ଦେଖିବାକୁ ମିଳିବ, କ୍ୱଚିତ ଗୋଟିଏ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି କି ବର୍ଷା ହେବ। କିନ୍ତୁ ଯାହା କହିପାରିବା ଆମେ ସେହିସବୁ ଜିଲ୍ଲାଗୁଡ଼ିକ କଥା କହିବା,
ଜଗତସିଂହପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ବା ବାଲେଶ୍ୱର, ଏସବୁ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ବର୍ଷା ହେବାର କିଛି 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 ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ନିଶ୍ଚିତ ଭାବେ ରାଜ୍ୟରେ ଆଉ ଦୁଇ ଦିନ ବର୍ଷା ଜାରି ରହିବ, ପୁଣି 27ରୁ ଶୀତ ଫେରିବ ଏବଂ 27ରୁ ତାପମାତ୍ରା ହ୍ରାସ ଘଟିବା ସହିତ ରାଜ୍ୟକୁ ପୁଣି ଶୀତ ଫେରିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏ ନେଇ ଅଧିକ ଅପଡେଟ୍ ଦେଉଥିଲେ ଭୁବନେଶ୍ୱର ପ୍ରତିନିଧି କବିତା ଆମ ସହିତ ଯୋଡ଼ି ହୋଇଥିଲେ। ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ନିକଟରେ ଯୁବକଙ୍କ ଉପରେ ଚଢ଼ିଗଲା ହାଇୱା ଟ୍ରକ୍। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା କିଛି ସମୟ ରାସ୍ତା ରୋକ କରାଯାଇଥିବାର ଦେଖିବାକୁ ମିଳିଥିଲା। ଯୁବକ ଜଣକ ହେଲେ ପର୍ଜଙ୍ଗ ଥାନା ବଡ଼ଝରା ଗାଁର ପ୍ରଫୁଲ୍ଲ ପଣ୍ଡା। ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନିଜ ଝିଅ ସହ ଫଟୋ ଟ୍ୱିଟ୍ କରି ଜାତୀୟ ଶିଶୁ କନ୍ୟା ଦିବସର ଶୁଭକାମନା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି କହିଛନ୍ତି, ମୋର ସନ୍ତାନ ହେଉଛନ୍ତି ମୋ ଜୀବନର ଆଲୋକ, ମୋର ଝିଅ ନମିଷା ମୋ ଜୀବନର ପଥ ପ୍ରଦର୍ଶକ। ଆସନ୍ତୁ ଆମେ ସମସ୍ତେ ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରିବା ଏବଂ ଆମ ଝିଅମାନଙ୍କ ପାଇଁ ଗର୍ବ କରିବା ବୋଲି ଟ୍ୱିଟ୍ କରିଛନ୍ତି। ବିଜେଡି କର୍ମୀଙ୍କ ଭିତରେ ମାରପିଟ୍ ପୁଣି ସାମ୍ନାକୁ ଆସିଲା। ବିଜେଡିର ଗୋଷ୍ଠୀ କନ୍ଦଳ, ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶକୁ ଧଜିଆ ଉଡ଼ାଇଲେ ବାଲେଶ୍ୱର ବିଜେଡି ଦଳ। ବୈଠକ ଚାଲୁଥିବା ସମୟରେ ନିଜ ନିଜେ ପ୍ରଥମେ ବଚସା ପରେ ଧସ୍ତାଧସ୍ତି ହେଉଛନ୍ତି। ଏଥିପ୍ରତି ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସୂଚନା ମିଳିଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସର୍ବଦଳୀୟ ବୈଠକ ଡାକିଥିଲେ ଜିଲ୍ଲାପାଳ, ହେଲେ ବୈଠକର 6 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି। ଡିଆର୍ଡିଏ ହଲ୍ରେ ବୈଠକରେ ବସିବା ପାଇଁ ଆବଶ୍ୟକ ଚେୟାର ନଥିଲା, ଯେଉଁଥିପାଇଁ ବୈଠକରୁ ଫେରି ଆସିଥିଲେ ବିଜେପି ସଭାପତି। ଏନେଇ ଜିଲ୍ଲାପାଳଙ୍କୁ ପଚାରିଥିବାରୁ କିଛି ନ କହି ଚାଲିଯାଇଥିଲେ, ଫଳରେ ସର୍ବଦଳୀୟ ବୈଠକରେ ବିଜେପିକୁ ଲଜ୍ଜିତ କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଉଦ୍ୟମ କରିଛନ୍ତି ବୋଲି ଶିବାଜୀ ମହାନ୍ତି ଅଭିଯୋଗ କରିଛନ୍ତି। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଶିକ୍ଷା ଅଧିକାର ଆଇନର 100% ଅନୁପାଳନ ଓ କାର୍ଯ୍ୟକାରୀ ସମ୍ପର୍କରେ କଳାହାଣ୍ଡି ଜିଲ୍ଲା ଅଭିଭାବକ ମହାସଂଘ ପକ୍ଷରୁ ଭବାନୀପାଟଣାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ ଯୋଗଦେଇ ରାଜ୍ୟ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ। ଯେତେବେଳେ 70 ଆମେଣ୍ଡମେଣ୍ଟ କରାଯାଇଥିଲା, ଡିଭଲ୍ୟୁସନ ପାୱାରରେ ଏଜୁକେସନକୁ ପଞ୍ଚାୟତରାଜ ସଂଗଠନକୁ ହସ୍ତାନ୍ତର କରାଯାଇଥିଲା। ସେତେବେଳେ ଏଜୁକେସନକୁ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତିସଭ୍ୟ ଯେଉଁମାନେ ବ୍ଲକରେ ଗଠନ ହେଉଛି ସେମାନେ ତାକୁ ଚଲାଇବା ପାଇଁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଯଦି ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ସେ ଟିକିଏ ହୋଇପାରିନାହିଁ। ସେଥିପାଇଁ ଆମେ ଯେତେବେଳେ ପଞ୍ଚାୟତରାଜରେ ଇଲେକ୍ସନ୍ ଚାଲିଛି, ସଂଗଠନ ଇଲେକ୍ସନ୍ ଚାଲିଛି, ସେତେବେଳେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛୁ। ଆମେ 5ଟି ଦାବି କରୁଛୁ, ଯେଉଁ ଗାଁରେ ସ୍କୁଲ ବନ୍ଦ କରାଯାଇଥିଲା କ୍ଲୋଜର ମର୍ଜରରେ, ସେହି ଗାଁର ଅଭିଭାବକମାନଙ୍କୁ ସରପଞ୍ଚମାନେ ସୋମୋଟ ନିଜ ତରଫରୁ ଗୋଟେ ପବ୍ଲିକ୍ ଆଫିଡେଭିଟ୍ ଦିଅନ୍ତୁ ଯେ ସେ ଗାଁ ସ୍କୁଲକୁ ଖୋଲେଇବେ, ତାହେଲେ ଆମର ଅଭିଭାବକମାନେ ତାଙ୍କୁ ସମର୍ଥନ କରିବେ। ଏଥିରେ କ'ଣ ହେବ ନା, ଯେଉଁମାନେ ଡ୍ରପ୍ ଆଉଟ୍ ହାର ଆସ୍ତେ ଆସ୍ତେ ଯେଉଁ ବଢ଼ିଯାଇଛି, କମିଯିବ। ଆପଣ ଦେଖିବେ ଓଡ଼ିଶାରେ ପାଖାପାଖି 7 ଲକ୍ଷ ବର୍ତ୍ତମାନ ଡ୍ରପ୍ ଆଉଟ୍ ହେଇଛି ଇନ୍ ଆଭରେଜ୍। ଆପଣ ସବୁ ହୋଟେଲ ସବୁ ଢାବା ସବୁଠି ଡ୍ରପ୍ ଆଉଟ୍ ପିଲା ଗୋଟେ କାମ କରୁଛନ୍ତି ଯାଇକି, ତାକୁ ମିନିମାଇଜ୍ କରିବେ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟମାନେ। ସେଥିପାଇଁ ଆମେ ଆଫିଡେଭିଟ୍ ମାଗିବାକୁ ଅନୁରୋଧ କରୁଛୁ। ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ତରଫରୁ ଧାରଣା, ନିର୍ମାଣ ମାରଣ ନୀତି ବିରୁଦ୍ଧରେ କୋଭିଡ୍ ନିୟମ ଆଳରେ ପଛୁଆ ତାରିଖରେ ଦେଇଥିବା ଶ୍ରମିକ ବିରୋଧୀ ନିର୍ଦ୍ଦେଶନାମା ପ୍ରତ୍ୟାହାର ଦାବିରେ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ କର୍ମୀ। ଆମେ ଚାହୁଁଛୁ ଆମେ ଅନଲାଇନ୍ ପ୍ରକ୍ରିୟାର ବିରୋଧିତା ନାହୁଁ, କିନ୍ତୁ ସରକାର ଯେଉଁ ତରବରିଆ ଭାବରେ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁ ଅନଲାଇନ୍ ପ୍ରକ୍ରିୟାରେ ଲକ୍ଷ ଲକ୍ଷ ନିର୍ମାଣ ଶ୍ରମିକ, ପଞ୍ଜୀକୃତ ନିର୍ମାଣ ଶ୍ରମିକ ସହାୟତା ରାଶି ପାଇବେ ନାହିଁ, ଯେଗୁଡ଼ିକ ପେଣ୍ଡିଂ ଅଛି, ଦୀର୍ଘ 4 ବର୍ଷ ହେଲା ପେଣ୍ଡିଂ ଅଛି ବିଭିନ୍ନ ଶ୍ରମ କାର୍ଯ୍ୟାଳୟରେ, ସେ ସମ୍ପର୍କରେ ତାକୁ ଦେବା ପାଇଁ ତା'ର ନୀତି ନିର୍ଦ୍ଧାରଣ କରନ୍ତୁ। ଏବଂ ଯେଉଁ ପଞ୍ଜୀକରଣ କରୁଛନ୍ତି ଅନଲାଇନ୍ ଜରିଆରେ, ବିଶେଷ କରି ନିର୍ମାଣ ଶ୍ରମିକ ଯେଉଁମାନେ ଶିକ୍ଷା ଦୀକ୍ଷା ତାଙ୍କର କମ୍, ମୋବାଇଲ ସେଟ୍ ନାହିଁ, ସେମାନେ କିଭଳି ଭାବରେ ତାଙ୍କ ପିଲାଙ୍କର ମୋବାଇଲ ଅନଲାଇନ୍ କରିବେ? ଅନଲାଇନ୍ ପ୍ରକ୍ରିୟା ରହିବା ସହିତ ଅଫଲାଇନ୍ ଜରିଆରେ ମଧ୍ୟ ଯେଉଁମାନେ ଆବେଦନ କରିବେ
ସେମାନଙ୍କର ଗ୍ରହଣ କରନ୍ତୁ, ସେମାନଙ୍କୁ ମଧ୍ୟ ସହାୟତା ରାଶି ଦିଅନ୍ତୁ। ଏ ହେଉଛି ଆଜିର ଆମର ଦାବି। ନିର୍ମାଣାଧୀନ ବେସରକାରୀ କୋଠାରୁ 564 ବସ୍ତା ଏମ୍ଡିଏମ୍ ଚାଉଳ ଜବତ ହୋଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ କେଶରୀଗୁଡ଼ାସ୍ଥିତ ଏକ ନିର୍ମାଣାଧୀନ ବେସରକାରୀ କୋଠାରେ ଏମ୍ଡିଏମ୍ ଚାଉଳ ଗଚ୍ଛିତ ଥିବା ଅଭିଯୋଗ ପାଇଁ ନବରଙ୍ଗପୁର ତହସିଲଦାର ଓ ନବରଙ୍ଗପୁର ପୋଲିସର ମିଳିତ ଚଢ଼ାଉ। ଚଢ଼ାଉ ସମୟରେ ଉକ୍ତ କୋଠାର 2 ବଖରାରୁ 564 ବସ୍ତା ଏମ୍ଡିଏମ୍ ଚାଉଳ ଠାବ ହୋଇଛି। ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଯାଞ୍ଚରେ ହେରଫେର ହୋଇଥିବା ଅଭିଯୋଗ। ବ୍ଲକ ସମ୍ମୁଖରେ ବିଜେପିର ଧାରଣା। ନିର୍ମାଣ ଅଧିକାରୀ ତଥା ପାଲ ଲହଡ଼ା ବିଡିଓ ଦିଲ୍ଲୀପ କୁମାର ବାରା ହେରଫେର କରିଥିବା ଅଭିଯୋଗ ହୋଇଛି। ପୁଣି ଟଳିଲା ଜଣେ ହାର୍ଡକୋର ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଗୁଳି ବିନିମୟ। ଏହି ଗୁଳି ବିନିମୟରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରୁ ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ। ଯବାନଙ୍କୁ ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ବର୍ତ୍ତମାନ ସୁପରଫାଷ୍ଟ ସମୟ ସରିଛି। ବିଦାୟ ଦିଅନ୍ତୁ। ନମସ୍କାର।